ସୁଭଦ୍ରା ଯୋଜନା ନେଇ ଆଇଲା ବହୁତ ବଡ଼ ଅପଡେଟ୍। ସମସ୍ତ ମହିଳାମାନଙ୍କୁ ଏବେ ଯେନ୍ଟାକି ମିଲବାର୍ ଲାଗି ଯୁଛେ ସୁଭଦ୍ରା ଯୋଜନାର ଟଙ୍କା। ବହୁତ ସାରା ମହିଳାମାନେ ଯେନ୍ଟାକି ସୁଭଦ୍ରା ଯୋଜନାର ପଇସା ଫାଇଦା ଉଠେଇ ସାରିଥିବା ବେଲେ କିଛିଟା ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ପଇସା ନେଇ ମିଳିଥାଏ। ସେମାନେ ଏବେ ଏନ୍ତା କାଣା କରିବେ ଯେନ୍ଟାକି ସେମାନଙ୍କୁ ଆକାଉଣ୍ଟକୁ ପଇସା ଆସିଯିବା ସୁଭଦ୍ରା ଯୋଜନାର 15,000 ଟଙ୍କା ଲେଖାଏ। ପହିଲା 5,000 ଟଙ୍କା ପାଇଥିଲେ, ସେକେଣ୍ଡରେ 5,000 ଟଙ୍କା ପାଇଲେ, ଥାର୍ଡରେ ବି 5,000 ଟଙ୍କା ପାଇଲେ। କିଛିଟା ମହିଳାମାନେ ଯେନ୍ଟାକି ସୁଭଦ୍ରା ଯୋଜନାର ପଇସା ଟୋଟାଲି ହିଁ ନେଇ ପାଇ ପାରିଥିଲେ। ସେମାନେ ଏବେ ଏନ୍ତା କାଣା ଜିନିଷଟେ କରିବେ ଯେନ୍ ଦ୍ୱାରା କି ସେମାନେ ବି ପାଇପାରିବେ ସୁଭଦ୍ରା ଯୋଜନାର ଟଙ୍କା। ବହୁତ ସାରା ମହିଳାମାନଙ୍କୁ କହିଥିଲେ, ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଆଉ ମୋହନ ଚରଣ ମାଝୀ ବି କହିଥିଲେ କି ସେମାନଙ୍କୁ ବି ମିଳିଯିବ ସୁଭଦ୍ରା ଯୋଜନାର ପଇସା। ସେମାନେ ଯଦି ଆପ୍ଲାଏ କରିଥିବେ ବୋଲେ ସେମାନଙ୍କୁ ମିଲବା ବୋଲି କହିଥିଲେ। ଯେନ୍ମାନେ ଆପ୍ଲାଏ କରିଛନ୍ତି ସେମାନଙ୍କୁ ମିଳିଯାଇଥିଲା, ହେଲେ ଅଧା ଲୋକେ ବି ନେଇ ମିଳି ପାରିଥାଏ ଯେନ୍ଟାକି ସୁଭଦ୍ରା ଯୋଜନାର ଟଙ୍କା। ସେମାନେ ଏବେ ଯେନ୍ଟାକି ତାଙ୍କର ଡିବିଟି ଆକ୍ଟିଭ୍ କରିନେବେ କିମ୍ବା ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ କିଛି ଭୁଲ ହେଇଛେ ସେଟା ଯଦି ସେମାନେ ସଂଶୋଧନ କରିନେବେ ତାହେଲେ ହିଁ ସେମାନଙ୍କୁ ମିଳିପାରବା ସୁଭଦ୍ରା ଯୋଜନାର ଟଙ୍କା। ସେମାନେ ଯଦି ଏଇ କାମଟା ନେଇ କରିବେ ତାହେଲେ ସେମାନଙ୍କୁ ନେଇ ମିଳେ ସୁଭଦ୍ରା ଯୋଜନାର ଟଙ୍କା ବୋଲି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ କହିଦେଇଛନ୍। ଆଉ ମୋହନ ଚରଣ ମାଝୀ ବି ଆନାଉନ୍ସ କରି କହିଦେଇଥିଲେ କି ଯେନ୍ମାନେ ଆପ୍ଲାଏ କରିଛନ୍ ସେମାନଙ୍କୁ ଗ୍ୟାରେଣ୍ଟିରୁ ଗ୍ୟାରେଣ୍ଟି ପଇସା ମିଲବା ବୋଲି କରି। ହେଲେ ଆଗେ ଯଦି ଆପଣଙ୍କର ଆକାଉଣ୍ଟ ଟିକେ ଯଦି ଭୁଲ ଅଛେ କିମ୍ବା ଆପଣ କିଛି ଜିନିଷ ଆକ୍ଟିଭ୍ ନେଇ କରବାର୍ ତାହେଲେ ଆପଣଙ୍କୁ ପଇସା ନେଇ ମିଲେ। ତ ଆପଣ ଯେଉଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରୁନ୍, ଆପଣଙ୍କ ଡିଟେଲ୍ସ ଚେକ୍ କରୁନ୍ ସବୁ ଠିକ୍ ଅଛି କି ନାହିଁ, ଆପଣ ଭଲସେ ଚେକ୍ କରୁଛନ୍ତି କି ନାହିଁ, ଆପଣ ଭଲସେ ଆପ୍ଲାଏ କରୁଛନ୍ତି କି ନାହିଁ, ସେଟା ଯେନ୍ ଆପ୍ଲାଏ କରିଦେଇଛନ୍ ସେମାନଙ୍କର ଆପଣଙ୍କର ନାଁ ଅଛି କି ନାହିଁ ସେଟା ଆପଣ ନେଇକରି ଚେକ୍ କରନୁ। ସେଟା ଚେକ୍ କଲା ପରେ ହିଁ ଆପଣଙ୍କୁ ପଇସା ମିଲବା ଯେନ୍ଟାକି ସୁଭଦ୍ରା ଯୋଜନାର। ଆଉ ଇସି ଆପଣମାନେ ବି ପଇସା ପେ କରି ଲାଭ ଉଠେଇ ପାରବେ।